Eci. Asuchi, Asuchi. Here comes an angel with a beautiful smile. A sparkling eyes and spill me on. Sharing with the laughter and killing with the wine. Mamu, auntie, lonka boli. Asa Sandhya, tam pai wait karchu. Mo maa se, mo appa, bhauja, bhinai, au bhai. E mane siman ko pila mane. Namaskar, auntie. Namaskar. Namaskar. ଆପଣଙ୍କର ଲୁଗାପଟା ସବୁ ଏତେ ଚିରି ଯାଇଛି ଯେ ଆଠାରୁ ବେଶୀ ଚିରା ଲୁଗାପଟା ଆମକୁ ମିଳିଲାନି ମା ସରି ଆଣ୍ଟି ଆପଣ ଗରିବ ବୋଲି ଜାଣିଥିଲି କିନ୍ତୁ ଏତେ ଗରିବ ବୋଲି ଭାବିନଥିଲି ଛୋଟିଆ ମୋଟିଆ ଗରିବ ନୁହେଁ ଆମେ ବହୁତ ଗରିବ ଆଜି ଆପଣମାନଙ୍କର ଏ ପରିସ୍ଥିତି ପାଇଁ କିଏ ଦାୟୀ ବୋଲି ଆପଣମାନେ ଜାଣିଛନ୍ତି ନା ଓକେ ଇଏ ସିଏ କ'ଣ କଲେ ତା ମାନେ ଏମାନଙ୍କୁ ସମସ୍ତଙ୍କୁ ଦେଖେଇ ଆପଣଙ୍କୁ ମନ ଦୁଃଖ କରିଲେ ଏଇଆ ତ ଆପଣମାନେ ଏମିତି ରହିବା ପାଇଁ ଦାୟୀ ସେ କୋଟିପତି କୋଟିପତି ମାନଙ୍କ ଶୋଷଣରେ ଗରିବ ଲୋକ ଛଟପଟ ହଉଛନ୍ତି ଆଉ ତାଙ୍କ ଆଲମାରିରେ କୋଟି କୋଟି ବ୍ଲାକ୍ ମନି ରହିଛି ଏସବୁ 500 କୋଟି ସମ୍ଭାଳିକି ବ୍ଲାକ୍ ମନି ଜଣ ଜଣଙ୍କ ଘରେ ପାଞ୍ଚଟା ଲେଖାଏଁ ମର୍ସିଡିସ୍ କାର୍ ଆଉ BMW ରହିଛି ଦାମିକା ଶାଢ଼ୀ ସବୁ ସେ 10 ଲକ୍ଷର ଶାଢ଼ୀ ପ୍ୟାକ୍ କର ଓକେ ମ୍ୟାଡମ୍ କଷ୍ଟଲି ନେକଲେସ୍ ସବୁ ସେ 2 କ୍ରୋର୍ସ ନେକଲେସ୍ଟା ପ୍ୟାକ୍ କର ଠିକ୍ ଅଛି ମ୍ୟାଡମ୍ ସମସ୍ତଙ୍କ ସମ୍ପତ୍ତି ହଡପ କରି କିଛି ଲୋକ କୋଟିପତି ହଉଛନ୍ତି ସେ ଧନୀ ଲୋକଙ୍କର ଧନ ଲୋଭ ଯୋଗୁଁ ଗରିବ ଲୋକ ଭୋକରେ ମରୁଛନ୍ତି ଆଉ କୋଟିପତି ମାନେ ଟଙ୍କାରେ ଚାଲୁଛନ୍ତି ସବୁ କୋଟିପତି ମାନଙ୍କୁ କ୍ୟୁରେ ଠିଆ କରି ସୁଟ୍ କରିଦେବା ତୁ ସେମିତି କଥାବାର୍ତ୍ତା କଲେ ଆମକୁ ଭୟ ଲାଗୁଛି ମା ଆପଣ କାହିଁକି ଭୟ କରୁଛନ୍ତି ମାନେ ମୋ ଘର ଲୋକଙ୍କୁ ଏସବୁ କଥା ଜଣା ନାହିଁ ଅଯଥାରେ ମୁଁ ଆପଣମାନଙ୍କୁ ଡରେଇଦେଲି ସରି ଆଣ୍ଟି କାଲି ଆପଣଙ୍କ ଘରକୁ ଆସିବି ଆଡ୍ରେସଟା କ'ଣ ଏଇ କ'ଣ କି ଆଡ୍ରେସରେ ବାହାଘର ପରେ ରେଡି ହେଇଯାଇଛୁ ଆଜି କ'ଣ ତୋ ବାହାଘର କି ନାଇଁ ସାର୍ ମୋର ଜନ୍ମଦିନ ସାର୍ ତୁ କ'ଣ ନେପାଳ ରାଜା ଜନ୍ମଦିନ ମନେଇବୁ ଏଠି ଆଫ୍ଟର ଅଲ୍ ୟୁ ଆର୍ ଏ ଡ୍ରାଇଭର ତୁ ବି ଜନ୍ମଦିନ ମନଉଛୁ ଏଠି କ'ଣ ହେଲା ଡ୍ରାଇଭର ଜନ୍ମ ହୁଅନ୍ତୁନି ଜନ୍ମଦିନ ବି କରିବା କଥା ନୁହଁ 10 ଟଙ୍କା ଭିକ ଦେଇ 100 ଜଣଙ୍କୁ ବାଣ୍ଟି ନେବା ପାଇଁ କହିଲୁ କ'ଣ କିରେ ସେମିତି ଦେଖୁଛି ମତେ ମାରିଲା ପରି ଆପଣଙ୍କ ଗୋଡ ତଳ ଲୋକ ସାର୍ ଆପଣଙ୍କୁ ମାରିବାର ସାହସ କୋଉଠି ହବ ସାର୍ ଧନ ଲୋଭି ପଇସା ଲୋଭି ତମେ ଲେବର ଗୁଡାକ ହଟବେ ହ୍ୟାଲୋ ସାର୍ ମ୍ୟାଡାମ ଅର୍ଜେଣ୍ଟ ପାସ୍ କରିବା ପାଇଁ ଗୋଟେ ଚେକ୍ ଅଛି ମ୍ୟାଡାମ ଅଫିସକୁ ଆସିନାହାନ୍ତି ଆସିନାହାନ୍ତି ହଁ ସାର୍ ଅପା କ'ଣ କରୁଛ ତମେ ଏଇନା ଲିପଷ୍ଟିକ୍ ଲଗାଇ ଷ୍ଟପ୍ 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 ଏକାଠି ଦୁର୍ଭାଗ୍ୟ ହେଲା ଆରେ କିଶୋର ଆମ ଭାଇନା ସୁଟ୍ ଅପେକ୍ଷା ଏଇ ଡ୍ରେସ୍ ଭଲ ଦେଖାଯାଉଛନ୍ତି ହାଏ ସନ୍ଧ୍ୟା କେତେବେଳୁ ଆସିଲୁଣି ମା ଏବେ ଆଣ୍ଟି ଆପଣ କୁଆଡେ ଯାଇଥିଲେ ବିଗ୍ ବଜାର ପରିବା ବଜାର ବିଗ୍ ବଜାର ଯାଇ ନ ପାରି ପରିବା ବଜାରକୁ ଯାଇ ସେଠି ବଢି ଯାଇଥିବା ପରିବା ଦର ଦେଖି କିଣି ନ ପାରି ସିନେମା ହଲରୁ ସିନେମା ଦେଖି ଆସୁଛୁ ଏ କଲୋନିକୁ କ'ଣ ଏତେ ବଡ କାର ଆସିଛି କାର ଅଛି ଆପଣଙ୍କ ବାପା ନାଇଁ ମୋ ଜେଜେ ହେବେ ମୋ ବାପା ହେବେ ବାପା ସବୁ କଦଳୀ କ'ଣ ତମେ ଏତେ ଶୀଘ୍ର ବିକି ଦେଲଣି ତତେ ମାରିକି ତୁ ଜାପୁ ଛାଡ଼ିଦେବି ହଉ ହଉ କଦଳୀ ବେଶୀ ପାଚିଗଲେ ଝଡ଼ି ପଡ଼ିବ ଡାଡି ୱାସିଂ ମେସିନ୍ରେ ମତେ ପୁରେଇ ଘରେ ସଫା କରିଦେବେ ଏଠି କିନ୍ତୁ କିଛି କୁହନ୍ତୁନି ପ୍ଲିଜ୍ ଆପଣ ହାତ ଜଳୁଛି ହେଇଠି ଆମ କ୍ରିଷ୍ଣା ସେ ଝିଅକୁ ଭଲ ପାଉଛି ଝିଅ କୋଟିପତିଙ୍କୁ ପସନ୍ଦ କରେ ସେଥିପାଇଁ ତମମାନେ ସବୁ ଭିକାରୀ ପରି ଆକ୍ଟ କରୁଛ ହଁ ଆପଣଙ୍କୁ ଠେଲା ଘାଟରେ କଦଳୀ ବିକ୍ରି କରୁଥିବା ବିଜନେସ୍ କରନ୍ତି ବୋଲି ସେ କହିଛି କଦଳୀ ବିଜନେସ୍ ତାହେଲେ ଆପଲ୍ ବିଜନେସ୍ କରିଦେବା ଯେ ରିଚ୍ ଲାଗିବ ସେ କଥା ନୁହେଁ ବାପା ଥରୁଟି ଆପଣ ସେ ଝିଅକୁ ଦେଖନ୍ତୁ ନିଶ୍ଚୟ ପସନ୍ଦ କରିବେ ସେ ଝିଅ ହଁ କଲ ସେ ଝିଅ କୋଟିପତିଙ୍କର ସମ୍ପତ୍ତି ସବୁ ଗରିବ ମାନେ ଖର୍ଚ୍ଚ କରିବା ପାଇଁ ବୁଲାବୁଲି କରେ ସେ ଝିଅକୁ ଚିହ୍ନିଛ ସେ ଝିଅ କିଏ ମୁଁ ଜାଣିଛି ହେଲେ ମୁଁ କିଏ ସେ ଝିଅ ଜାଣିନି କ୍ରିଷ୍ଣା ହଁ ଗୋଟେ ମିନିଟ୍ ଡାଡି କ୍ରିଷ୍ଣା ଆପଣଙ୍କ ବାପା କ'ଣ ସୁଟ୍ ବୁଟ୍ ପିନ୍ଧି ଏକଦମ ରାଜଗୋପାଳଙ୍କ ରେଞ୍ଜରେ ଦେଖାଯାଉଛନ୍ତି ଆମ ବାପାଙ୍କର ଜଣେ କୋଟିପତି ସାଙ୍ଗ ଅଛନ୍ତି ସିଏ ୟୁଜ୍ କରୁଥିବା ସବୁ ଡ୍ରେସ୍ ଫୋପାଡ଼ି ନଦେଇ ୟାଙ୍କୁ ଦିଅନ୍ତି କିରଣ କୁମାର ରାୟ ଏଇ ଦେଖ ସେ କାର ପାଖରେ ଠିଆ ହେଇଛନ୍ତି
ସିଏ ମୋ ବାପାଙ୍କ ପିଲାଦିନର ସାଙ୍ଗ, କୋଟିପତି ବନ୍ଧୁ। ତାଙ୍କୁ ମୋ ପାଖରେ ଥିବା ଗରିବ ଦୂରୀକରଣ କନସେପ୍ଟ କହିଲେ ମଣିଷ। ଆରେ କିଛି କହୁନ କାହିଁକି? ଏବେ ନୁହେଁ ସନ୍ଧ୍ୟା, ସୁବିଧା ଦେଖି ପରେ କହିବା। ଠିକ୍ ଅଛି, ମୁଁ ଏବେ ଆସୁଛି। ନମସ୍କାର ଅଙ୍କଲ, ବିଜନେସ୍ କେମିତି ଚାଲିଛି ଆପଣଙ୍କ କଦଳୀ ବିଜନେସ୍? ଠିକ୍।